ରହିଲା ପଦକ ଆସେ ଦିନେ ନା ଦିନେ ତ, ବଟ୍ ଏମିତି ବି ସମୟ ଆସୁଛି ଯେଉଁଠିକି ନିଜକୁ ଅନୁମାନ ସାମ୍ନାରେ ଆପଣଙ୍କୁ କିଛି ବହୁତ ଶୁଣିବାକୁ ପଡ଼େ, ବଟ୍ ତା'ର ରେଜଲ୍ଟ ପରେ ଆପଣ ଦେଖିବାକୁ ମିଳେ। ଆଜି ଦେଖିବାକୁ ମିଳିଛି ସ୍କୁଲ୍ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଦେଖି 12-6 ଚିଠି, ଅର୍ଥାତ୍ ଆପଣଙ୍କର ହେଇଗଲାଣି ପାଖାପାଖି 10-12 ଦିନ ଚିଠି। ତ ଏଇଟା ଆପଣଙ୍କର ଜଏଣ୍ଟ ସେକ୍ରେଟେରୀ ଗଭର୍ଣ୍ଣମେଣ୍ଟ ଆସିଛି, କାହାକୁ ନା ସେକ୍ରେଟେରୀ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ତ ଆଜି ଦୁଇଟା ବିଷୟରେ କଥା ହେବା, RHT ମେନ୍ ଏକ୍ଜାମ୍ ଆଣ୍ଡ ତା ସହିତ ଓଟେଟ୍ ଏକ୍ଜାମ୍ ଆଡ଼ମିଟ୍ କାର୍ଡ଼। ଦେଖନ୍ତୁ, ମୋଡ୍ ଅଫ୍ କଣ୍ଡକ୍ଟ ମେନ୍ ଏକ୍ଜାମିନେସନ୍ ଫର୍ ସେକେଣ୍ଡାରୀ ସ୍କୁଲ୍ ଟିଚର୍ ରିକ୍ରୁଟମେଣ୍ଟ ବାଇ ଓମର୍ ବୋର୍ଡ଼, ଏଇଟା କାହା ରହିଥିଲା ନା, ଏଇଟା ଗୋଟେ OSSC ଆପଣଙ୍କର ସଜେସନ୍ ଦେଇଥିଲା କାହାକୁ ନା ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍କୁ। ତ ଏଇଟା ଆପଣଙ୍କର ଚିଠି କରିଥିଲା ମାର୍ଚ୍ଚ ମାସରେ ଚିଠି କରିଥିଲା, କାହିଁକି ମୁଁ ଦେଖାଉଛି ଆପଣ ଦେଖନ୍ତୁ, OSSC 31 March ଚିଠି କରିଥିଲା। ସେଥିପାଇଁ ଆପଣ ମନେ ପକାନ୍ତୁ, ଯେଉଁମାନେ ମେନ୍ ପ୍ରିଲିମ୍ ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କ ଯେତେବେଳେ ଏକ୍ଜାମ୍ ସରିଲା ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କ ଏପ୍ରିଲ ମାସରେ ହିଁ ଏକ୍ଜାମ୍ ହୋଇଯିବ, ଏପ୍ରିଲ ଶେଷ ସୁଦ୍ଧା ଏକ୍ଜାମ୍ ହୋଇଯିବ, ବଟ୍ ହେଲାନି। ତାପରେ ଅନଫର୍ଚୁନେଟ୍ଲି ଏଇ କୋଶ୍ଚିନ୍ ଆନ୍ସର୍ ସେ ଦେଲାନି, SME ଦେଲାନି। ଆଉ OMR ସିଟ୍ରେ ଏକ୍ଜାମ୍ କରିବା ବହୁତ ସହଜ, ବହୁତ କମ୍ ସମୟରେ ହୁଏ, ସେଥିପାଇଁ OSSC କହିଥିଲା ଏକ୍ଜାମ୍ କରିବ। ଯେତେବେଳେ SME କୌଣସି ରିପ୍ଲାଏ ତା ତରଫରୁ ନଦେଲା, ସେଥିପାଇଁ ବହୁତ ସମୟ ଆପଣଙ୍କର ଘୁଞ୍ଚିଗଲା ଏକ୍ଜାମ୍, ବହୁତ ସମୟ ଆପଣଙ୍କର। ଅଗଷ୍ଟ କିଛି କମ୍ କଥା ନୁହେଁ, ଜୁନ୍ ତାପରେ ଅଗଷ୍ଟ, ଜୁନ୍ ଯାଙ୍କେ ବି ରିପ୍ଲାଏ ଆସିନଥିଲା, ଜୁନ୍ରେ ବି ଏକ୍ଜାମ୍ ସ୍ଥିର OMR ବେସ୍ରେ କରିବା, କାହିଁକିନା OSSC ମେନ୍ ଏକ୍ଜାମ୍ ପାଇଁ ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ତାକୁ, ଯେଉଁଟା ଆପଣଙ୍କର ମାନେ ମେନ୍ କୋଶ୍ଚିନ୍ ହୁଏ, ଯେଉଁଟା ରହେ ଆପଣଙ୍କର ଗୋଟେ ସବୁ ରିକ୍ରୁଟମେଣ୍ଟ ଏଜେନ୍ସି ଯେଉଁମାନେ କରନ୍ତି, ତା'ର ଗୋଟେ ଏକ୍ଜାମ୍ ବଡ଼ି ଥାଏ ପ୍ୟାନେଲ, ସେଠି ଆପଣଙ୍କର ପ୍ରିପେୟାର୍ ହୋଇଯାଇଥିଲା ଅଲରେଡ଼ି, ଓକେ, ତାକୁ କେବଳ ଆପଣଙ୍କର ପ୍ରିଣ୍ଟିଂ କରିକି ଡିସ୍ପାଚ୍ କରିବାର ଥିଲା। ସେଥିପାଇଁ OMR ମୋଡ଼୍ରେ କରିବା ପାଇଁ OSSC ପ୍ରପୋଜାଲ୍ ଦେଇଥିଲା OMR ମୋଡ଼୍ରେ, କିନ୍ତୁ SME ରାଜି ହୋଇନି ବର୍ତ୍ତମାନ, କିଞ୍ଚିତ ବହୁତ ଲେଟ୍ ହେଲା, ଲେଟ୍ କଲା। ଯଦି ସେ ସମୟରେ ଆପଣଙ୍କର ବି CBT ମୋଡ଼୍ରେ କରିବା ପାଇଁ କହିଦେଇଥାନ୍ତା, ସେ ଏପ୍ରିଲ ମାସରେ ହୁଏତ ହୋଇନପାରିଲେ ମେ ମାସରେ CBT ମୋଡ଼୍ରେ ଏକ୍ଜାମ୍ ହୋଇକି ଆପଣ ମାନେ ରେଜଲ୍ଟ ବାହାରିକି ଆପଣ ଭେରିଫିକେସନ୍ କରନ୍ତେଣି। ତେଣୁ SME ର ଏଇ ଭୁଲ ପାଇଁ ହିଁ ଡିଲେ ହୋଇଛି, ଓକେ, SME ର ଏତେ ମାନେ ନେଗ୍ଲିଜେନ୍ସି ପାଇଁ ଆପଣ ଜାଣିଛନ୍ତି ଡିଲେ କରିବା ପାଇଁ ଏ ଜିନିଷ ହୋଇଛି, ନହେଲେ ଏପ୍ରିଲ ହିଁ ଏକ୍ଜାମ୍ ହେବାର ଥିଲା। ତ ବିନା କୌଣସି ଖବର ପାଇକି ତ ଜଣେ କି ଖବର ଦେବନି, ଆଉ ତା'ପରେ ଆପଣ ଗାଳି ବି ଶୁଣିବନି। ତ ଅପେକ୍ଷା ଥିଲା କେଉଁ ଦିନ ଏଇଟା ସାମ୍ନାକୁ ଆସିବ, ଭାବିନଥିଲେ ଆସିବ ବୋଲି, ବଟ୍ ଆସିଲା। ତ ଆପଣ ଦେଖୁଛନ୍ତି ଆପଣଙ୍କର ଯେଉଁ ଏକ୍ଜାମ୍ ଅଛି CBT ମୋଡ଼୍ରେ କରାଯିବ, ଆଉ CBT ମୋଡ଼୍ରେ ଯେଉଁ କରାଯିବ SME 11/11/2022 ଯେଉଁ ଆପଣଙ୍କର ଦେଇଥିଲା, ହସ୍ତାନ୍ତର କରିଥିଲା OSSCକୁ, ସେଇ ବେସିସ୍ରେ ଆପଣଙ୍କୁ କରାଯିବ। ଆଉ ଗୋଟେ କଥା କୁହାହେଇଛି ଯେ AG ଆଡ଼ଭୋକେଟ୍ ଜେନେରାଲ ଯିଏ ରହିଛନ୍ତି, ଲର୍ଣ୍ଣ ଆଡ଼ଭୋକେଟ୍ ଜେନେରାଲ, ମାନେ ସେ କହୁନ ମାନେ ମନା କରୁଛନ୍ତି ଯେ ଆପଣଙ୍କର ପର୍ଟିକୁଲାର୍ଲି ଏଇଥିରେ କରିବା ପାଇଁ OMR ବେଷ୍ଟ କରିବା ପାଇଁ, କାହିଁକିନା ଗଭର୍ଣ୍ଣମେଣ୍ଟ ବି ଚାହୁଁନି ଯେ ଏଇ ଜିନିଷ ଆଉ କୋର୍ଟକୁ ଯାଉ, ଠିକ୍ ଅଛି। ତ ସେଥିପାଇଁ ଆପଣଙ୍କ ଲର୍ନ କାଉନସିଲ୍କୁ ଏଇଟା SMEକୁ ପଠାଗଲା, SME ଲର୍ନ କାଉନସିଲ୍ ଦେଲା, ତା'ପରେ ରେଜଲ୍ଟ ଆସିଲା ପରେ OSSC ଜଣାଇ ଦିଆଗଲା। ତେଣୁ OSSC ବର୍ତ୍ତମାନ ଆପଣଙ୍କର CBT ମୋଡ଼୍ରେ ହିଁ ଏକ୍ଜାମ୍ କରିବ। OSSC କାହିଁକି OMR ମୋଡ଼୍ରେ କରିବାକୁ ଚାହୁଁଥିଲା, ସେଇଟା ବି ଗୋଟେ ପ୍ରଶ୍ନ। OSSC ଏଥିପାଇଁ OMR ମୋଡ଼୍ରେ କରିବାକୁ ଚାହୁଁଥିଲା, ଦେଖନ୍ତୁ ତେଲୁଗୁ କୋଶ୍ଚିନ୍, ଉର୍ଦ୍ଦୁ କୋଶ୍ଚିନ୍, ହିନ୍ଦୀ କୋଶ୍ଚିନ୍, ଆପଣ ସାଂସ୍କ୍ରିଟ, ଏସବୁ ଦେବନାଗରୀ ସ୍କ୍ରିପ୍ଟରେ ଲେଖାଯିବ ନା। ତ ଯେତେବେଳେ ଦେବନାଗରୀ ସ୍କ୍ରିପ୍ଟ ଲେଖା ହେଉଛି, ତେଲୁଗୁ ଡିଫରେଣ୍ଟ ଆପଣଙ୍କ ସ୍କ୍ରିପ୍ଟ ଲେଖା ହେଉଛି, ତ ସେଠି ପ୍ରୋବ୍ଲେମ୍ ହେବ, ତାଙ୍କୁ ପ୍ରୋବ୍ଲେମ୍ ହେଉଛି, ଟାଇମ୍ ଟେକିଂ ହେଉଛି, ସେଥିପାଇଁ ସେମାନେ OMR ମୋଡ଼୍ରେ ଚାହୁଁଥିଲେ। ବଟ୍ OMR ମୋଡ଼୍ଟି ନ ହୋଇଛି, ଭଲ ହୋଇଛି, CBT ମୋଡ଼୍ରେ ଟ୍ରାନ୍ସପରେଣ୍ଟ ଯେହେତୁ ପ୍ରିଲିମ୍ ହୋଇଛି, ମେନ୍ ବି ଟ୍ରାନ୍ସପରେଣ୍ଟ ୱେରେ ହେବ, ପିଲାମାନେ ସମସ୍ତେ ମାନେ ଜଷ୍ଟିସ୍ ପାଇବା ଦରକାର। ତ ଏଇଟା ଗୋଟେ କଥା। ଆଉ ଗୋଟେ କଥା, ଯେତେବେଳେ କୌଣସି ଖବର ପାଉଛନ୍ତି ଆପଣ ନିଜେ ତର୍ଜମା କରନ୍ତୁ, ତାକୁ ନିଜେ ଆପଣ ଭେରିଫାଏ କରି, ମୁଁ ବାରମ୍ବାର କହିଛି, କୌଣସି ନା କୌଣସି ଖବର ଭୁବନେଶ୍ୱର ଅଧିକ ବାଟ ନୁହେଁ, ସିରିୟସ୍ କିଛି ମ୍ୟାଟର ଅଛି ଆପଣ ବୁଝିବାର ଅଛି, ଗୋଟେ ଦିନ ଯାଆନ୍ତୁ, ସବୁକିଛି ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ। ନେକ୍ସଟ ହେଉଛି ଆପଣଙ୍କର ଓଟେଟ୍ ଏକ୍ଜାମ୍। ଓଟେଟ୍ ଏକ୍ଜାମ୍ ଆପଣ ଟିକିଏ 5 ଦିନ ପୂର୍ବରୁ ଲାଇଭ୍ ମୁଁ ଆସିଥିଲି, ପଳାନ୍ତୁ, ଲାଷ୍ଟ ଲାଇଭ୍ ସେସନ୍ରେ ଆପଣ ଦେଖିପାରିବେ। ଯେତେବେଳେ କନଫ୍ୟୁଜନ୍ କ୍ରିଏଟ୍ ହେଇଥିଲା, କନଫ୍ୟୁଜନ୍ କ୍ରିଏଟ୍ କରିବାକୁ ଲୋକ କମ୍ ନାହାନ୍ତି, ଯେତେବେଳେ ଏଇ ନୋଟିସ୍ ଆସିଲା ଆଣ୍ଡ ଆପ୍ଲାଏ ହେଲା 16 ତାରିଖ ଯେତେବେଳେ ସରିଗଲା ଶେଷ ରଜ, ସେତେବେଳେ ଆଉ ମୁଣ୍ଡ କାମ କଲାନି। ଆପ୍ଲାଏ ସରିଗଲା ମାନେ ପୁଣି ରୁମର୍ ଆସିଲା ଯେ 1 ତାରିଖ ବି ଏକ୍ଜାମ୍ ହେବନି, ଏକ୍ଜାମ୍ ଆହୁରି ଘୁଞ୍ଚିବ। ବଟ୍ ତା'ର ବି ପସିବିଲିଟି ମାନେ ନଥିଲା, ନଥିଲା କହିଲେ ଚଳେ, କାହିଁକି ନା ବୋର୍ଡ଼ ଆପଣ ତ ସବୁ କଥା କହିବନି, ଆପଣ ଯଦି ସେ ଆପଣ କେହି ସମ୍ପର୍କ ଥିବେ ଆପଣ ବୁଝିପାରିବେ ଯେ ବୋର୍ଡ଼ 4000 କୋଶ୍ଚିନ୍ ଏକ୍ସଟ୍ରା ଛାପିଥିଲା। ଏଇ ଯେଉଁ 12 ତାରିଖରୁ 16 ତାରିଖ ଯାଏଁ ପିଲା ଆପ୍ଲାଏ କଲେ, ବୋର୍ଡ଼ ଏଷ୍ଟିମେସନ୍ ନେଇଥିଲା 4000 ପିଲା ଏଥିରେ ଆପ୍ଲାଏ କରିବେ, କାହିଁକିନା ଇଣ୍ଟିଗ୍ରେଟେଡ୍ BEd MEd ପିଲା କେତେ ଆସିବେ, କେଉଁଠୁ 50 ସିଟ୍ 40 ସିଟ୍ ଏମିତି ରହୁଛି ନା,
ତ ଯଦି ଆମେ ଦେଖିବା ପି ଜି ପ୍ଲସ୍ ବି ଏଡ୍ ପିଲା କେତେ ଆସିବେ, ଗ୍ରାଜୁଏସନ୍ ସେଇ ପିଲା କରିଛି, ସେ ପିଲା ଆପ୍ଲାଏ କରିଦେଇଛି, ଯଦି ଆପଣଙ୍କର ସେ ତା'ର ଗ୍ରାଜୁଏସନ୍ 50% ନାହିଁ ତାହେଲେ ସେ ଆପ୍ଲାଏ କରିବ। ତେଣୁ 4000 କୋଶ୍ଚିନ୍ ଏକ୍ସଟ୍ରା ଛାପିଥିଲା ବୋର୍ଡ଼ର ମାଇଣ୍ଡରେ ଥିଲା ଯେ 4000 ଯଦି ଅଧିକା ହୁଏ ଆମେ ଏକ୍ସଟେଣ୍ଡ କରିବା, ବଟ୍ ତାହା ହେଲାନି। ତେଣୁ ଏକ୍ସଟେଣ୍ଡ ହେଲାନି, ମୁଁ ସେଥିରେ କହିଥିଲି ଆପଣ ଲାଇଭ୍ରେ, ଆପଣ ଦେଖିପାରିବେ 5-6 ଦିନ ପୂର୍ବରୁ ସେଠି ବି ଆପଣଙ୍କୁ କହିଥିଲି ଯେ 23 ତାରିଖରୁ ଆପଣଙ୍କର 25 ତାରିଖ ଭିତରେ ଆଡ଼ମିଟ୍ କାର୍ଡ଼ ଆସିବ, ଅର୍ଥାତ୍ ଆସନ୍ତାକାଲିଠୁ ଆପଣଙ୍କ ଅଛି ଚାନ୍ସ ଅଛି ଆସିବାର, ସନ୍ଡେ ହେଉ ନହେଲେ ମନ୍ଡେ ସୁଦ୍ଧା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ତ ଆଡ଼ମିଟ୍ କାର୍ଡ଼ ପାଇଗଲା ପରେ ଆପଣ ଏକ୍ଜାମ୍ ଦେବେ, ଆଉ ସେଇ ଲାଇଭ୍ରେ ବି ମୁଁ କହିଥିଲି ଯେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏତେ ଡିମାଣ୍ଡ କଲେ ବି ଡିଷ୍ଟ୍ରିକ୍ଟ ସେମ୍ ରହିବନି, ସେମ୍ ଡିଷ୍ଟ୍ରିକ୍ଟ, ଏଇଟା ଭୁଲ କଥା, କାହିଁକିନା ଆପଣ ଚୋରି ରଖିପାରୁନାହାନ୍ତି, କେବଳ ଡିଷ୍ଟ୍ରିକ୍ଟ ଚେଞ୍ଜ କରି ପିଲାଙ୍କୁ ହଇରାଣ କରୁଛନ୍ତି। ବଟ୍ କଥା ହେଉଛି ଯିଏ ବୁଝି ଯାହା ସେ କରିବ ସେ ଆମେ ଆଉ କ'ଣ କରିପାରିବା, କିନ୍ତୁ ଡିଷ୍ଟ୍ରିକ୍ଟ ଚେଞ୍ଜ ହେବନି, ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ପଡ଼ିବ, ସେଥିପାଇଁ ବି ଆପଣ ପ୍ରିପେୟାର ରୁହନ୍ତୁ, ଆଉ କିଛି ଆପଣ ମାଇଣ୍ଡରେ ରଖନ୍ତୁନି। ଆଉ ଯେଉଁମାନେ ଓଟେଟ୍ ଗୋଟେ ଏକ୍ଜାମ୍ ଦେଉଛନ୍ତି ନା, ଆପଣଙ୍କର 150 ମାର୍କରୁ ଆପଣଙ୍କର ଜେନେରାଲ୍ ପିଲାଙ୍କର 90 ମାର୍କ ରଖିଲେ ପାସ୍, SC ST ପିଲା, PWD ପିଲା, SCBC ପିଲା, ଏମାନଙ୍କର OBC ନୁହେଁ SCBC 75ରେ ପାସ୍, ତ ଏତିକି ମାର୍କ ଆପଣ ସ୍କୋର କରିପାରୁଛନ୍ତି। ତ ଥରେ ଆପଣ ଏକ୍ଜାମ୍ ଦେଇକି ଦେଖନ୍ତୁ, CA ମକ୍ ଟେଷ୍ଟଟା ରାଉଣ୍ଡ କରନ୍ତୁ, ଓଟେଟ୍ର ମକ୍ ଟେଷ୍ଟ ଅଛି, ମକ୍ ଟେଷ୍ଟ ଦିଅନ୍ତୁ, ଦେଲେ ଆପଣ ଜାଣିପାରିବେ ଯେ ଆପଣ ବର୍ତ୍ତମାନ ପାସ୍ ସ୍କୋର ମାନେ ବର୍ତ୍ତମାନ ଆପଣଙ୍କ ହେଉଛି ନା ନାହିଁ। ଯଦି ହେଉନି ପ୍ରିପାରେସନ୍ ଡବଲ୍ କରନ୍ତୁ, ଆଣ୍ଡ ଡେଲି ଆପଣ ଲାଇଭ୍ ଓଟେଟ୍ କ୍ଲାସ୍ ବି ହେଉଛି କ୍ରିଏଟିଭ୍ ଅନନ୍ ଚ୍ୟାନେଲ୍ରେ, ସିଏ ମ୍ୟାମ୍ କରୁଛନ୍ତି, ରାତି 9ଟାରେ ଆପଣ ଜଏନ୍ ହୋଇପାରିବେ। ଆଜିର ଯାହା ଅପଡ଼େଟ୍ ଥିଲା ମୁଁ ଆପଣଙ୍କୁ ଜଣେଇଲି, ଆଜିର କମେଣ୍ଟ ଶେଷ କରିବ, ପୁଣି ଆପଣ ଦେଖା ହେବ ଏଜୁକେସନ୍ ଦେଇଦିଅନ୍ତୁ। ଧନ୍ୟବାଦ।